ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଖାସ୍ତା କୁକିଜ୍ର ରେସିପି। ଏଇ କୁକିଜ୍କୁ ଘରେ ବନେଇବା ବହୁତ ସହଜ ଅଛି। ବିନା ଓଭନରେ ମୁଁ ଆଜି ଆପଣମାନଙ୍କୁ କୁକିଜ୍ ବନେଇକି ଦେଖେଇବି। ଏଇ କୁକିଜ୍କୁ ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି, ବହୁତ ହି ଟେଷ୍ଟି ବନିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ରେ ଅଧା କପ୍ ଚିନି ଗୁଣ୍ଡ ନେବା, 2 ପିଞ୍ଚ ଲୁଣ ପକାଇବା, ଅଧା କପ୍ ମେଲ୍ଟ ହେଇଥିବା ଘିଅ ପକାଇବା। ଆପଣମାନେ ଏଇଠି ଡାଲଡା କିମ୍ବା ଦେଶୀ ଘିଅ ନେଇପାରିବେ ଆପଣଙ୍କ ପସନ୍ଦରେ। ଭଲ ଭାବରେ ମିଶାଇ ଦେବା ଏସବୁକୁ। ଦେଖନ୍ତୁ, ଏଭଳି ଭାବରେ କ୍ରିମ୍ ପରି ଇଏ ବନିଯାଇଛି। ଏବେ ଏଥିରେ 2 କପ୍ ମଇଦା ପକାଇବା। ମୁଁ ଏଇଠି ମଇଦାରେ ବନେଇଛି, ଆପଣମାନେ ଚାହିଁଲେ ଆକୁ ଗହମ ଅଟାରେ ବନେଇ ପାରିବେ। ହାତରେ ଭଲ ଭାବରେ ମିଶାଇ ଦେବା। ଏଇଭଳି ଭଲ ଭାବରେ ମିଶାଇଲେ ଆମର କୁକିଜ୍ ଖାସ୍ତା ବନିଥାଏ ଆଉ ଟେଷ୍ଟି ବନିଥାଏ। ଦେଖନ୍ତୁ, ଏଇଭଳି ଭାବରେ ହାତରେ ମନ୍ଥି ମନ୍ଥିକି ଆକୁ ମିଶାଇବା। ମୁଠା କଲେ ଇଏ ମୁଠା ହେଇଯାଇଥାଏ। ଏଇଭଳି ଭାବରେ ଆମର ଖାସ୍ତା ତିଆରି କରିବା। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ପକାଇକି ଆର do ତିଆରି କରିବା। ମୁଁ ଏଇଠି ଅଧା କପ୍ କ୍ଷୀର ନେଇଛି। ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଏହାକୁ ଚକଟି ନେବା। ଦେଖନ୍ତୁ, ଆମର ଅଟା ଚକଟା ହେଇଯାଇଛି। ଅଟାକୁ ବେଶୀ ସଫ୍ଟ କରିବେନି, ଟିକେ ହାର୍ଡ଼ ରହିବା ଦରକାର, ତାହେଲେ ଆମର କୁକିଜ୍ ଖାସ୍ତା ବନିଥାଏ। ବେଶୀ ଲୁଜ୍ କରିବେନି ଅଟାକୁ। ଅଧା କପ୍ କ୍ଷୀର ଏଇଠି ପୁରା ସରିଯାଇଛି, ଏଥିରେ ଲାଗିଯାଇଛି। ଏବେ ଏହାକୁ ଢାକୁଣି ଲଗେଇକି 15 ମିନିଟ୍ ରେଷ୍ଟରେ ରଖିଦେବା। ଫ୍ରେଣ୍ଡସ୍, ଏଇଠି 15 ମିନିଟ୍ ହେଇଯାଇଛି। ଆମେ ଆର ଢାକୁଣି ବାହାର କରିନେବା ଆଉ ଅଟାକୁ ଭଲ ଭାବରେ ଚକଟି ନେବା। ଅଟାକୁ ଭଲସେ ଚକଟିବା ଦ୍ୱାରା ଆମର କୁକିଜ୍ ସଫ୍ଟ ବନିଥାଏ ଆଉ ଖାସ୍ତା ବନିଥାଏ। ଏବେ ଏଇଥିରୁ ମୁଁ ଗୋଟେ ବଡ଼ ଗୁଳା ନେଇଛି। ଆକୁ ହାତରେ ଭଲ ଭାବରେ ଗୋଲ କରି ନେବା ଆଉ ଆକୁ ପ୍ଲାଟଫର୍ମ ଉପରେ ରଖିକି ବେଲି ନେବା। ଆକୁ ବେଶୀ ପତଳା କରି ବେଲିବାନି, ଅଳ୍ପ ମୋଟା ରହିବା ଦରକାର। ଦେଖନ୍ତୁ, ଏଭଳି ଭାବରେ ମୁଁ ବେଲି ନେଇଛି ଆଉ ମୋଟା ବି ଅଛି। ରୁଟି ବେଶୀ ପତଳା କରିବେନି। ଏବେ ଆକୁ ଆମେ କୁକି କଟର ସାହାଯ୍ୟରେ କାଟି ନେବା। ମୋ ପାଖରେ ଫୁଲ ଡିଜାଇନର କୁକି କଟର ଅଛି, ଏଥିରେ ମୁଁ କାଟି ନେବି। ଯଦି ଆପଣଙ୍କ ପାଖରେ କୁକି କଟର ନାହିଁ, ତାହେଲେ ଆପଣମାନେ ବଟଲର କେପ୍ ସାହାଯ୍ୟରେ ବି କାଟିପାରିବେ। ଏଭଳି ଭାବରେ ଛୋଟ ଛୋଟ କରି କାଟିବେ, ବେଶୀ ବଡ଼ କରି କାଟିବେନି। ଏଭଳି ଛୋଟ ଛୋଟ କାଟିଲେ ମାର୍କେଟ ପରି ଲୁକ୍ ଦେଇଥାଏ ଆଉ ସୁନ୍ଦର ବି ଦିଶିଥାଏ। ଦେଖନ୍ତୁ, ମୁଁ ବହୁତ ସାରା କାଟି ନେଇଛି। ଆର ଏକ୍ସଟ୍ରା ପାର୍ଟକୁ ବାହାର କରିନେବା, ଆକୁ ପଛରେ କୁକିଜ୍ ବନେଇବା। ଏଇଭଳି ଭାବରେ ବହୁତ ସାରା କୁକିଜ୍କୁ ବନେଇକି ରେଡ଼ି କରିନେବା, କାଟିକି ରଖିଦେବା। ତାପରେ ଆକୁ ଫ୍ରାଏ କରିବା। ଗ୍ୟାସ୍ ଉପରେ କଢ଼ାଇରେ ଅଏଲ୍କୁ ମୁଁ ଗରମ କରିନେଇଛି। ଅଏଲ୍ ହାଲକା ଗରମ ଥିଲାବେଳେ ହିଁ ଆକୁ ଆମେ ଫ୍ରାଏ କରିବା। ବେଶୀ ଗରମ ଅଏଲ୍ରେ ଫ୍ରାଏ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଏ ଗୋଟେ ଗୋଟେ କରି ଆମେ କୁକିଜ୍କୁ ତେଲରେ ପକାଇବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ତେଲରେ ପକାଇ ନେବା। ଗୋଟେ ମିନିଟ୍ ଯାଏଁ ଏଇଭଳି ଭାବରେ ଛାଡ଼ିଦେବା। ଇଏ ଯେବେ ହାଲକା ହେଇଯିବ, ଉପରକୁ ଆସିଯିବ ନିଜେ ନିଜେ, ତାପରେ ଆକୁ ଆମେ ପଲଟେଇବା। ଦେଖନ୍ତୁ, ଇଏ ଉପରକୁ ଆସିଯାଇଛି। ଚାମଚ ସାହାଯ୍ୟରେ ଆମେ ହାଲକା ହାତରେ ଆକୁ ଓଲଟେଇବା। ଇଏ ଏବେ ସଫ୍ଟ ରହିଥାଏ, ଆକୁ ବେଶୀ କିଛି ପ୍ରେସରରେ ପଲଟେଇବାନି। ଏଇଭଳି ଭାବରେ ଓଲଟାଇ ପଲଟାଇ ଆକୁ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା। ବେଶୀ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିବାନି, ନହେଲେ ଇଏ ଉପରେ ଜଲ୍ଦି ଲାଲ ହେଇଯିବ ଆଉ ଭିତରେ କଞ୍ଚା ରହିଯିବ। ଦେଖନ୍ତୁ, ଆମର କୁକିଜ୍ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ବାହାର କରିନେବା। ଏଇଭଳି ଭାବରେ ସବୁ କୁକିଜ୍କୁ ଫ୍ରାଏ କରିନେବା। ବହୁତ ଇଜିଲି ଇଏ ବନିଯାଇଥାଏ ଘରେ। ଫ୍ରେଣ୍ଡସ୍, ଇଏ ନିଅନ୍ତୁ, ଆମର ସୁପର ଟେଷ୍ଟି କୁକିଜ୍ ବନିକି ରେଡ଼ି ହେଇଯାଇଛି ବିନା ଓଭନରେ, ବହୁତ ସହଜରେ। ଇଏ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ଏଇ କୁକିଜ୍କୁ ଆପଣମାନେ 15ରୁ 20 ଦିନ ଷ୍ଟୋର୍ କରିକି ବି ରଖିପାରିବେ ଏୟାରଟାଇଟ୍ କଣ୍ଟେନରରେ। ବହୁତ ଖାସ୍ତା ବନିଛି ଆଉ ସୁଆଦିଆ ବି ବନିଛି, ପାଟିରେ ମିଳେଇ ଗଲା ପରି ବନିଛି। ତ ଏଇଭଳି ଭାବରେ କୁକିଜ୍ ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। Bye bye.